ଇଏ ହେଉଛି ସ୍ୱର୍ଗଦ୍ୱାର, ପୁରୀର ଶ୍ରୀକ୍ଷେତ୍ର ଜାଗା ହେଉଛି ସ୍ୱର୍ଗଦ୍ୱାର। ଏମିତିଆ ପାପ ହଉ କି ତପି ହଉ କି ଧର୍ମ, ଯିଏ ଯାହା କରୁଥାଉ କାହିଁକିନା ସତ୍ୟରେ ଯେବେ ପୁଣ୍ୟଜନ୍ମ କିଛି କୌଣସିରେ ତପି, ପୂର୍ବତନର ଯେବେ କର୍ମ, ପୂର୍ବତନର ଭଲ ପାଇବା ପ୍ରେମ, ଏ ସବୁ କିଛି ଟାଣି ଆଣେ ଏ ସ୍ୱର୍ଗଦ୍ୱାର। ଏ ଭଲରେ ହଉ କି ଖରାପରେ ହଉ, ଏ ଜଗତର ନାଥ ଜଗନ୍ନାଥ ହିଁ ସୃଷ୍ଟିଦାତା, ଏ ସୃଷ୍ଟି କରିଛନ୍ତି ଏଇ ସ୍ୱର୍ଗଦ୍ୱାରକୁ ହିଁ। ଏ ସୃଷ୍ଟି ହିଁ କରିବା ପୂର୍ବରୁ ଏ ସମୁଦ୍ର ପାଖରେ ହିଁ ରହିଲା। ତେବେ କୌଣସି ପାପ କରିଥାଏ, ଧର୍ମ କରିଥାଏ, ତାହେଲେ ଏ ସମୁଦ୍ରରେ ହିଁ ଭସେଇ ନେବ।